ଏଇଠି ଏବେ ମୁଁ ଗୀତ ଶୁଣୁଥିଲି, ଆମେ ସୁନ୍ଦରଗଡ଼ିଆ କେତେ ମନମୋହକ ଥିଲା ଏ ବଣେଇର ପରିଚୟ। ସେ ଭଳିଆ ବଣେଇକୁ ଆସିକି ଯେଉଁ ବଣେଇରେ ସ୍ୱତନ୍ତ୍ର ସଂଗ୍ରାମୀ ବିଶ୍ୱନାଥ ପ୍ରଧାନଙ୍କର ବଳିଦାନ ଅଛି, ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ନିର୍ମଳ ମୁଣ୍ଡାଙ୍କର ବଳିଦାନ ଅଛି, ଯେଉଁ ଆମ୍କୋ ସିମ୍କୋ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାରେ ରକ୍ତ ରଞ୍ଜିତ ହେଇଛି, ସେ ମାଟି ତ ବୀର ମାଟି, ସେ ମାଟି ପୁଣ୍ୟ ମାଟି, ତାକୁ କେତେ ବି ନମନ କରିଲେ କମ୍ ପଡ଼ିବ। ତାର ପରମ୍ପରା ଆଜି ବଣେଇ କଲେଜର ଇଏ ଗୋଲ୍ଡେନ୍ ଜୁବଲି ଉତ୍ସବରେ ଆମେ ସମସ୍ତେ ଏକାଠି ହେଇକି ମନେ ପକାଉଛନ୍ତି। ବନ୍ଧୁଗଣ, କେବଳ ଇତିହାସକୁ ମନେ ପକାଇଲେ ରାସ୍ତା ଆଗକୁ ଯାଇ ହେବନି, ଆଗକୁ ଯିବା ପାଇଁ ହେଲେ ଅତୀତର ଦର୍ପଣରେ, ଇତିହାସର ଦର୍ପଣରେ, ଇତିହାସର ଦର୍ପଣ ଦର୍ପଣକୁ ଦେଖିକି ଭବିଷ୍ୟତର ମାର୍ଗ ନିର୍ଦ୍ଦେଶନ କରାଯାଏ। ଏ ବଣେଇର ସାଂସ୍କୃତିକ ଐତିହ୍ୟ ସଭ୍ୟତାର ପ୍ରାରମ୍ଭରୁ ଆଗ କାଳରେ ସଭ୍ୟତା ଗୁଡ଼ିକ ଗଢ଼ି ଉଠେ ନଦୀ କୂଳରେ। ଯଦି ବଣେଇଗଡ଼, ଆମର ଏଇଠି ଜୁଏଲ ବାବୁ କହୁଥିଲେ ବଣେଇ ଏକ ବିଶେଷ ସହର, ଯାହାର ତିନି ପଟକୁ ବ୍ରାହ୍ମଣୀ ନଦୀ ଘେରିଛି, ଇଏ ଖଣ୍ଡାଧାରର ଅଞ୍ଚଳ, ଖଣିଜ ସମ୍ପଦରେ ଭରପୁର ଅଞ୍ଚଳ, ପଢୁଆ ଲୋକଙ୍କର ଭରପୁର ଅଞ୍ଚଳ, ପଢୁଆ ଲୋକଙ୍କର ଚଷା ଚାଷୀ ଅଞ୍ଚଳ, କିନ୍ତୁ ମୌଳିକ ଭାବେ ପଢ଼ିବା ପ୍ରତି ଅତ୍ୟନ୍ତ ଆଗ୍ରହ। ଏଇଠି ମୋର ମନେ ପଡ଼ୁଛି ପୂଜ୍ୟ ହରେକୃଷ୍ଣ ବାବୁଙ୍କୁ ମୁଁ ଏଠି ଭେଟେ ମଝିରେ ମଝିରେ ପିଲାଦିନେ। ମୁଁ କେବେ ଭାବେ ହରେକୃଷ୍ଣଙ୍କୁ ସେତେବେଳେ ଦେଖିଲା ବେଳେ ମୋର ମନରେ ଆସୁଥିଲା, ଯଦି ହରେକୃଷ୍ଣ ବାବୁ ବଣେଇର ମମତା ନ ଛାଡ଼ିକି ହାଇକୋର୍ଟ ଆଡ଼େ ରହିଥାନ୍ତେ, ସେ ହୁଏତ ଆମ ରାଜ୍ୟର ପ୍ରଥମ 10 ଜଣଙ୍କ ଓକିଲଙ୍କ ଭିତରୁ ଜଣେ ଟାଣୁଆ ଓକିଲ ହେଇଥାନ୍ତେ। ଏ ପ୍ରକାର ଗଭୀରତା ବଣେଇ ଭିତରେ ପଡ଼ିଛି। ଆମ ରାଜା ସାହେବ କହୁଥିଲେ ଯେ ମୋ କଲେଜରେ ତୁମ ମିନିଷ୍ଟ୍ରିର 2 ଜଣ ଲୋକ ଅଛନ୍ତି। ମୁଁ ଆଗ ଭାବିଲି ମୋର ଅଜ୍ଞାନତା, କ'ଣ ରାଜା ରାଜା ଆମେ ପ୍ରଜା। ରାଜା ସାହେବ କହିଲେ ମୋ ମିଶନ ଆମ ମିନିଷ୍ଟ୍ରିରେ ମୁଁ ହିସାବ କହିଲି ଆଖପାଖରେ ବଣେଇ ବାଲା ତ କି କାମ କରୁନାହାନ୍ତି, ଆମର ଜୁଏଲିଙ୍କ ପାଖରେ ଆଗ ନଭେଣୀ, ଆମର ରୁଗୁଡ଼ାର ନବାବୁ, ଆମର ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସର ବରିଷ୍ଠ ଅଧିକାରୀ, ସିଏ କାମ କରୁଥିଲେ, କିଏ ହେଇଥିବେ? ରାଜା ସାହେବଙ୍କ ସ୍ତର ଥୋଡ଼ି କର୍ମଚାରୀମାନଙ୍କ ଭିତରେ ହେବ। ମୁଁ ସାର୍ କିଏ କହିଲେ ହରଦୀପ ପୁରୀ, ରାଓ ଇନ୍ଦରଜିତ ସିଂ, 2 ଜଣ ଆଜି ମୋଦୀ ସରକାର 2 ଜଣ ବରିଷ୍ଠ ମନ୍ତ୍ରୀ। ହିନ୍ଦୁ କଲେଜରେ ରାଜା ସାହେବ ପଢ଼ୁଥିଲେ, ତେଣୁ ବଣେଇର ଦୃଷ୍ଟି କ'ଣ ଥିଲା? ମୋର କହିବା ଉଦ୍ଦେଶ୍ୟ ବଣେଇ ସଦାବେଳେ ଆକୁ ଦେଖିବାର ଅଞ୍ଚଳ ଥିଲା, କିନ୍ତୁ ଅତୀତଟାକୁ କେତେଦିନ ଦେଖିବା, ବର୍ତ୍ତମାନକୁ ସମୀକ୍ଷା କରିକି ଭବିଷ୍ୟତର ଯୋଜନା କରିବାର ଆବଶ୍ୟକତା ଅଛି। ଦେଶ ଆଗାମୀ 2 ଦଶନ୍ଧି ଦେଶ ପାଇଁ ଓ ଆମ ରାଜ୍ୟ ପାଇଁ ମହତ୍ୱପୂର୍ଣ୍ଣ ଦେଶ ହେବ ସମୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଦେଶ ବିକଶିତ ହେବ, ଡେଭଲପ୍ କଣ୍ଟ୍ରି ହେବ। ଡେଭଲପ୍ କଣ୍ଟ୍ରିର ଯୋଜନା ଆରମ୍ଭ କରାଗଲାଣି, ସବୁ ସୁବିଧା ସମସ୍ତଙ୍କୁ ମିଳିବ, ଇଏ ଆଗ କଥା ନଥିଲା। ସରକାରୀ ସୁବିଧାଟା କ'ଣ ସମସ୍ତଙ୍କ ପାଇଁ? ସରକାରୀ ସୁବିଧା କ'ଣ ସମସ୍ତଙ୍କ ପାଇଁ ନଥିଲା? ସେଇପାଇଁ ତ ବିଭିନ୍ନ ପ୍ରକାର ଅସନ୍ତୋଷ ଲୋକଙ୍କ ମନ ଭିତରେ ତିଆରି ହୁଏ, ଆମକୁ ତ ମିଳୁନି, ସରକାରରେ କ'ଣ କର ଖଜଣା ଆମେ ଦେଉନୁ, ଆମକୁ କାହିଁକି ମିଳୁନି, ଏ ଅସନ୍ତୋଷ ଲୋକଙ୍କ ମନରେ ରହେ। କିନ୍ତୁ ଆଜି ଦେଶରେ ସମ୍ପନ୍ନତା ବଢ଼ିଛି, ଦେଶରେ ପରିଶ୍ରମ ବଢ଼ିଛି, ଦେଶରେ ବୁଦ୍ଧିମାନ ଲୋକମାନଙ୍କର ଯୋଜନା ବଳରେ ଡେମୋକ୍ରାସି କାରଣରୁ, ପ୍ରଜାତନ୍ତ୍ର କାରଣରୁ ବ୍ୟବସ୍ଥା ଆଜି ସମସ୍ତଙ୍କ ପାଇଁ ହେଇପାରୁଛି। ଏଇଟା ହେଲା 2047ର ମୂଳ ଯୋଜନା, ଯାହା କରିବା ସମସ୍ତଙ୍କ ପାଇଁ କରିବା, ତେବେ ଯାଇକି ଦେଶରେ ସନ୍ତୁଳିତ ବିକାଶ ହେବ, ସମତୁଲ ବିକାଶ ହେବ, ସମତା ଆସିବ, ଏଇଟା ହେଲା ମୂଳ ମନ୍ତ୍ର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।